Hello everyone, welcome to our YouTube channel. State Scholarship Portal 2025-26 ପାଇଁ ଅଲରେଡ଼ି ଆପ୍ଲାଏ ହେବା ଷ୍ଟାର୍ଟ ହେଇଗଲାଣି। ଅର୍ଥାତ୍ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ 2025-26 ପାଇଁ ଅଲରେଡ଼ି ପୋର୍ଟାଲଟି ଓପନ୍ ହୋଇସାରିଲାଣି। ଅନେକ ଗୁଡ଼ିଏ ଏପର୍ଯ୍ୟନ୍ତ ସ୍କଲାରସିପ୍ ଡ୍ରାଇଭ୍ ଚାଲୁଛି। ଅନେକ ଗୁଡ଼ିଏ ସ୍କଲାରସିପ୍ ଏବେ ମଧ୍ୟ ଆପ୍ଲାଏ ହେବା ଷ୍ଟାର୍ଟ ହେଇଗଲାଣି ଓ ଲାଷ୍ଟ ଡେଟ୍ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ଏଥିମଧ୍ୟରେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଯାହା ମିଳୁଥାଏ ସମସ୍ତ କାଟାଗୋରୀ ପିଲାଙ୍କୁ, ଯାହା ST, SC, OBC, CBC, EWS କାଟାଗୋରୀ ପିଲାଙ୍କୁ ଯାହା ସମସ୍ତେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ସେଥିରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେବ 2025-26 ଶିକ୍ଷାବର୍ଷରେ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ କେଉଁ ଜିନିଷ ବା କେଉଁ ଜିନିଷ 2025-26 ଚେଞ୍ଜେସ୍ ହେବ ଓ କେଉଁ ଜିନିଷ ନିତ୍ୟାନ୍ତ ଆବଶ୍ୟକ, ଯାହାଫଳରେ ସ୍କଲାରସିପ୍ଟି ଆଉ ବିଳମ୍ବ ହେବନି ଏ ଟଙ୍କାଟି ପାଇବାରେ। ବହୁତ ପିଲାଙ୍କର ମଧ୍ୟ 2024-25ରେ ଏପର୍ଯ୍ୟନ୍ତ ଟଙ୍କାଟି ଆସିପାରି ନାହିଁ। ବହୁତ ବିଳମ୍ବ ଯୋଗୁଁ, ତାଙ୍କର କେଉଁ ଅସୁବିଧା ଯୋଗୁଁ ଏପର୍ଯ୍ୟନ୍ତ ଆସିନି, ଆମେ ମଧ୍ୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ପାଇପାରିବା। ତା ସହ ଆମେ ଦେଖିବା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ 2025-26 କେବେ ସୁଦ୍ଧା ଏହା ଆପ୍ଲାଏ ନୂଆ ରିନ୍ୟୁଆଲ୍ ଫ୍ରେଶ୍ ଦୁଇଟି ଯାକ କେବେ ଷ୍ଟାର୍ଟ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ, ଯାହାଫଳରେ ସମସ୍ତେ ସେର ଇନଫର୍ମେସନ୍ ପାଇପାରିବେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ରିଗାର୍ଡ଼ିଂ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ OTR ନମ୍ବର କ'ଣ, କେଉଁଗୁଡ଼ିକ ଚେଞ୍ଜେସ୍ ହେଉଛି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍। ଆପଣ ଯେତେବେଳେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ 2025-26ରେ ଆବେଦନ କରିବା ଷ୍ଟାର୍ଟ କରିବେ, ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଯାଉଛି। କ'ଣ ଚେଞ୍ଜେସ୍ ହେଉଛି ଏହି ଭିଡ଼ିଓରେ ଡିଟେଲ୍ସରେ ଆମେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ ଦେଖିବାକୁ ଭୁଲିବେନି, ଯାହାଫଳରେ ଗୋଟିଏ ବି ମିସ୍ କରିବେନି। ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ଇନଫର୍ମେସନ୍ ପାଇପାରିବେ 2025-26 ପାଇଁ ସେସନ୍ରେ ଯେଉଁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆବେଦନ ହେବ କେଉଁ ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ କ'ଣ କରାଉଛି। ପ୍ରଥମେ ଆମେ ଜାଣିବା OTR ନମ୍ବର କ'ଣ। OTR ନମ୍ବର ଏବେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ। ତାପରେ ଆମେ ଜାଣିବା ଆପାର ID, ତାପରେ ମଧ୍ୟ ଜାଣିବା ଆଧାର ଫେଜ୍ କ'ଣ, ଏବେ ଏ ତିନୋଟି ଉପରେ ଜାଣିବା। ତା ସହିତ ଅନ୍ୟାନ୍ୟ କ'ଣ ରହୁଛି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ଯାହାଫଳରେ ଆପଣ ସୁରକ୍ଷିତ ଭାବେ ଆପ୍ଲାଏ କରି ନିଜର ଆମାଉଣ୍ଟ ଯାହା ବି ଅଛି ଦେଖିବେ। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ 2025-26 ଶିକ୍ଷାବର୍ଷ ପାଇଁ ଅଲରେଡ଼ି ଆବେଦନ ହେବା ଷ୍ଟାର୍ଟ ହୋଇସାରିଲାଣି। ଓକେ, ବହୁତ ପିଲା ମଧ୍ୟ ଆବେଦନ ହେବା କରିସାରିଲେଣି। ବହୁତ ପିଲା ଏବେ ପ୍ରୋସେସିଂ ଚାଲିଛି, ଯେଉଁମାନେ ଆବେଦନ କରିନାହାନ୍ତି ଶୀଘ୍ର ଯାଇ ଆବେଦନ କରୁଛନ୍ତି। କିନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ର ଡିଟେଲ୍ସ। ଦେଖନ୍ତୁ, 2025-26 ଶିକ୍ଷାବର୍ଷରେ ବହୁତ ଖୁବ୍ ଶୀଘ୍ର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆବେଦନ ହେବା ଆରମ୍ଭ ହୋଇଯିବ। ଆଉ କିଛି ଦିନ ଭିତରେ, ସେ ଭିତରେ ଆମେ ଦେଖିବା ବହୁତ ଗୁଡ଼ିଏ ପୋର୍ଟାଲରେ ଚେଞ୍ଜେସ୍ ହେଇଯାଇଛି। ଆପ୍ଲିକେସନ୍ ଆମେ ଯେତେବେଳେ ଦେଖିବା, ଆପ୍ଲାଏ ଯେତେବେଳେ ଆମେ କରିବା 2025-26 ଏବେ ଆସିବ ସେସନ୍, ଦେଖିବା OTR ନମ୍ବର କ'ଣ। ଫାଷ୍ଟ ଆମେ ଦେଖିବା ଏଇଭଳିଆ ଅପସନ୍ ଶୋ ହେବ, ବ୍ୟାଙ୍କ ଆକାଉଣ୍ଟ ସିଡେଡ୍ ୱିଥ୍ ଆଧାର। ଯଦି ଆପଣଙ୍କର ବ୍ୟାଙ୍କଟା ସିଡେଡ୍ ଆଧାର ନମ୍ବର ସହିତ ସିଡ୍ ହୋଇନଥିବ, ତାହେଲେ ଆପଣଙ୍କୁ ଏଇଠି ଭୁଲ ଚିହ୍ନ ଆସିବ, କ୍ରସ୍ ଚିହ୍ନ ଆସିବ। କିନ୍ତୁ ଯଦି ହେଇଯାଇଥିବ, ଆପଣଙ୍କୁ ଠିକ୍ ଚିହ୍ନ ଆସିଯିବ। ପ୍ରଥମ କାମ, ଆପଣ ସ୍କଲାରସିପ୍ ମାଧ୍ୟମ ହେଉଛି ଆଧାର DBT ଲିଙ୍କ୍। ଏଇଟା ଯଦି କରିନାହାନ୍ତି, ସର୍ବପ୍ରଥମେ ଆଧାର DBT କରିବାକୁ ପଡ଼ିବ, ଯାହାଫଳରେ ସ୍କଲାରସିପ୍ଟି ଇଜିଲି ପାଇପାରିବେ। ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଉପଦେଶ, ଯେ ଆଧାର DBT କରିବାକୁ ବାଧ୍ୟ। ତା ପରବର୍ତ୍ତୀ ଇନଫର୍ମେସନ୍ ଆମେ ଜାଣିବା ଯେ ଆପାର ID। ଗତ ଭିତରେ ଆମେ ଦେଖିଲେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଯାଇଛି। ସମସ୍ତେ ନିଜର ଯେତେବେଳେ ଆପ୍ଲାଏ କରିବେ, ସମସ୍ତଙ୍କୁ ତ ଏବେ ଯେଉଁ ନୂତନ ଶିକ୍ଷାନୀତି ଆରମ୍ଭ ହେଲା, ଯେଉଁମାନେ ବି ସମସ୍ତେ ଜାଣିଥିବେ ଯେ ABC ID ବା ଆପାର ID ଆକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍, ABC ID ବା ଆପାର କାର୍ଡ଼ ସମସ୍ତଙ୍କ କଲେଜରେ ମାଣ୍ଡାଟୋରି ହେଇଯାଇଛି। ଆଡ଼ମିସନ୍ ଟାଇମ୍ରେ ମଧ୍ୟ ଯେଉଁମାନେ କରିନାହାନ୍ତି, ଏବେ ସୁଦ୍ଧା ଯାଇକି ଡିଜିଲକର ଆପ୍ରେ ଆପାର ID କ୍ରିଏଟ୍ କରୁଛନ୍ତି, ଯାହାଫଳରେ ସ୍କଲାରସିପ୍ ଆବେଦନ ଯେତେବେଳେ କରିବେ, ଆପ୍ଲାଏ କରିବେ, ସେତେବେଳେ ଅସୁବିଧାର ସମ୍ମୁଖୀନ ହୋଇବେ ନାହିଁ। ପ୍ରଥମ ଇମ୍ପୋର୍ଟାଣ୍ଟ କାମ ହେଉଛି ଆପାର ID କରନ୍ତୁ, ତାପରେ ଆଧାର ଲିଙ୍କ କରନ୍ତୁ DBT ସହିତ। ଦ୍ୱିତୀୟଟି ହେଉଛି ଆପାର ID। ଯଦି ଆପଣଙ୍କର ଆପାର ID ନଥାଏ, ଆପଣ ସ୍କଲାରସିପ୍ ପାଇଁ ଇନ୍ଏଲିଜିବୁଲ୍ ହେବେ। ସର୍ବପ୍ରଥମେ ଆପାର ID କ୍ରିଏଟ୍ କରିଦିଅନ୍ତୁ ଡିଜିଲକର ଆପ୍ରେ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ। ତାପରେ ଯେତେବେଳେ ଆପାର ID କ୍ରିଏଟ୍ କରିସାରିବେ, ଆପଣଙ୍କର ଏଇଠି ଶୋ ହେବ ଡୁ ୟୁ ହାଭ୍ ଆପାର ID। ଏଠି ଏସ୍ ବୋଲି କ୍ଲିକ୍ କରିବ। ଯଦି ଆପଣଙ୍କର ନୋ ଥାଏ,
तार रीजन मध्य ये कड़े शो हो ऑटोमेटिक। एसह आउरी फेस ऑथेंटिकेशन गुरुत्वपूर्ण रोचे। फेस ऑथेंटिकेशन जो मैंने करना स्टेट स्कॉलरशिप पोर्टाल जहाँ नूतन 25-26 आवेदन होगा स्टार्ट है जाकि लॉगिन क्लिक करके लॉगिन उपरे क्लिक करके फेस ऑथेंटिकेशन कर जो मानकर आधार लिंक भूलभाल थी आधार कार्ड से आधार रे मोबाइल नंबर संजोग करूँ बैंक अकाउंट संजोग करूँ और आधार अपडेट करूँ जदि आपन को 18+ हो मीन 16+ हो आप आधार अपडेट करूँ जहाँफल स्कॉलरशिप डिले जो रोचे आप सट आउट हो जहाँफल स्कॉलरशिप इजिली आवेदन करेंगे। चलते देखा डिटेल्स आम कौन कौन रखा डॉक्यूमेंट रखा कौन कौन नित्यांत गुरुत्वपूर्ण 2025-26 पोस्ट मैट्रिक स्कॉलरशिप कौड़ी चेंजेस हम चलते आम देखा। देखो पोस्ट मैट्रिक स्कॉलरशिप 2025-26 न्यू अपडेट कौन कौन न्यू अपडेट सर्वप्रथम जाना ओटीआर नंबर कही वन टाइम रजिस्ट्रेशन नंबर मीन्स आम पूर्व आप्लिकेसन देखली वन टाइम रजिस्ट्रेशन बहुत पिला बहुत सारे रजिस्ट्रेशन कर स्कॉलरशिप किंतु ओटीआर नंबर फल आप वन टाइम रजिस्ट्रेशन करदे केवल आप जो स्कॉलरशिप आवेदन करेंगे फ्रेश भाव रिन्यूअल भाव करेंगे किंतु ओटीआर नंबर जो एनएसपी रे आगुरी थिला नेशनल स्कॉलरशिप रे एबे स्टेट रे इम्प्लीमेंट कर देछि ओटीआर नंबर जहाँफल समझ नहीं आवेदन करेंगे इजिली। ओके तापर नेक्स्ट होची अपार आईडी आइडेंटिफिकेशन नंबर एटा तो कहली समझ क्रिएट कर अपार आईडी जहाँफल से इजिली स्कॉलरशिप को पाइपर। अपार आईडी कौन मैंने एबीसी आईडी आपंकर एकेडमिक ईयर जहाँ भी परफॉर्मेंस रही कीप रहा अपार कार्ड रे। ओके अपार नंबर वन टाइम रे कौन ना आप वन टाइम स्टेट स्कॉलरशिप पोर्टाल रे रजिस्ट्रेशन करदे। द्वितीय अपार आईडी आप एकेडमिक ईयर जहाँ भी करेंगे कीप हो। थर्ड रे आम जाना आधार फेज प्रोब्लेम बहुत पिलांकर सोची माने से आधार फेस ऑथेंटिकेशन हो बैंक अकाउंट लिंक हो आधार अपडेट हो से प्रोब्लेम शो हो। समस्त अनुरोध डीबीटी चेक करूँ चेक करने सहित जदि जो मानकर डीबीटी लिंक हुई ना से यथाशीघ्र जाकि निकटस्थ होम ब्रांच बा बैंक रे करूँ आधार अपडेट जो मैंने कहनी जनसेवा केंद्र सीएससी सेंटर रे जाकि आधार अपडेट जाई करूँ फेस ऑथेंटिकेशन आधार अपडेट करके रखुँ। 2025-26 पोस्ट मैट्रिक स्कॉलरशिप पकेबा आगुरी एगुड़िक एतिक जिनस समस्ते रखी था जहाँफल कौन असुविधा हम ना स्कॉलरशिप आवेदन समय यही जिनस को गुरुत्वपूर्ण भाव नियंतु जहाँफल आप इजिली स्कॉलरशिप गुड़िक आवेदन कर निजर टंकाटी पाइपर निजर स्कॉलरशिप अमाउंट पाइपर। समस्त को वीडियो को शेष पर्यंत देखिए समस्त को अनुरोध ये जिनस गुड़िक रखी था स्क्रीनशॉट नहीं जातु एगुड़िक चेंजेस होबार लगे माने चेंजेस हम पोस्ट मैट्रिक स्कॉलरशिप स्टेट स्कॉलरशिप पोर्टाल 2025-26 अंडर रे। ओके इनफॉरमेशन टी पाइपर और समस्त को अनुरोध आम चैनल को सब्सक्राइब करने भूलें और सांग मानक शेयर करदे आम टेलीग्राम ग्रुप रे जॉइन हो जहाँफल स्कॉलरशिप प्रति नोटिफिकेशन आम चैनल सर्वप्रथम पाइपर और सत्यता इनफॉरमेशन पाइपर ट्रू इनफॉरमेशन ऑथेंटिकेट वीडियो पाइपर। समस्त अनुरोध वीडियो को शेयर कर दिखाँ जिते मात्रा आप सांग मानक वीडियो को सब्सक्राइब करने भूलें। धन्यवाद।